ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଟଙ୍କା ଆସିଗଲା, ମେସେଜ ଆପଣଙ୍କ ସାମ୍ନାରେ, ଯାହାକି 5000 ଟଙ୍କା ସରକାରଙ୍କ ତରଫରୁ କ୍ରେଡିଟ୍ ହେଇଛି। ତେବେ ଇଏ ଆଜି ସୁଭଦ୍ରା 2 ଦେଖନ୍ତୁ ଲେଖା ହେଇଛି, ମାନେ ସୁଭଦ୍ରା ସ୍କିମ୍ର ସେକେଣ୍ଡ ଇନଷ୍ଟଲମେଣ୍ଟ ଯୋଉ ମିଳିଲା, ସେଥିପାଇଁ ସୁଭଦ୍ରା 2 ଲେଖା ହେଇଛି। ଆଉ ଇଏ ମେସେଜ ଏସବିଆଇ ବ୍ୟାଙ୍କରୁ ଆସିଛି। ଏହା ଛଡ଼ା ଦେଖନ୍ତୁ, 3ଟା 13 ମିନିଟ୍ରେ ଇଏ ମେସେଜ ଆସିଛି। ତେବେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, କେବେ ସୁଦ୍ଧା ମିଳିଯିବ ବା ଆପଣଙ୍କୁ ଟୋଟାଲ ଉପରେ ମିଳିବନି, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକକାଳୀନ 1 କୋଟି 64 ହଜାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ତେବେ ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ମହିଳା। ତେବେ ଆଜି ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମଧ୍ୟ ମିଳିନାହିଁ। ତେବେ ଯଦି ଆପଣଙ୍କୁ ବି ମିଳିନାହିଁ, କାହିଁକି ମିଳିନାହିଁ ନିହାତି ଭାବୁଥିବେ। ତ ଆପଣଙ୍କର କିଛି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ ଅଛି, ସେମାନଙ୍କର ଇ କେୱାଇସି ସ୍ଥିତି ପେଣ୍ଡିଂ ପଡ଼ିଛି। କିଛି ହିତାଧିକାରୀଙ୍କର ସବୁ ଠିକ୍ ଥିବା ସତ୍ତ୍ୱେ ବି ଟଙ୍କା ଆସିନାହିଁ। ପ୍ରଥମ ତ ଆପଣ ଜାଣନ୍ତୁ, ଯଦି ଟଙ୍କା ଆସିନାହିଁ, ତେବେ ଖୁବ୍ ଶୀଘ୍ର ଆପଣଙ୍କର ଡୋର ଟୁ ଡୋର ଭେରିଫାଏ ହେବ ବା ଭେରିଫିକେସନ ହେବ, ଯୋଉଟାକି ମାର୍ଚ୍ଚ ମାସ 31 ତାରିଖ ପରେ। ଯାହାକୁ ଟଙ୍କା ନ ମିଳିଥିବ, ସେ ଭେରିଫିକେସନ ବେଳେ ଆପଣ କହିଲେ ଆପଣଙ୍କର ସେଠି କ'ଣ ପାଇଁ ପ୍ରୋବ୍ଲେମ ଅଛି, ଗଲା ନାହିଁ, ତ ସେଠି ଆପଣଙ୍କର ଭେରିଫାଏ ହେଇଗଲା ପରେ ଟଙ୍କା ମଧ୍ୟ ମିଳିବ। ତା ଛଡ଼ା ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଏନପିସିଆଇ କ୍ଲିୟର ହୋଇନି ବା ଆପଣଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ନାହିଁ। ସରକାର ଯେଉଁ ଟଙ୍କା ପଠାଉଛନ୍ତି, ସେ ଆଧାର କାର୍ଡ ଥ୍ରୁରେ ପଠାଉଛନ୍ତି। ତେବେ ଆପଣଙ୍କ ଆଧାର କାର୍ଡରେ ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତ ସରକାର ଟଙ୍କା ପଠାଇଲେ ବି ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ବାକି ରହିଲା ଯେଉଁମାନଙ୍କର ସ୍ଥିତି, ଯେଉଁମାନଙ୍କର ପେଣ୍ଡିଂ ପଡ଼ିଛି ବା ଆପଣଙ୍କର ଅଣ୍ଡର ପ୍ରୋସେସ ରହିଛି, ତ ସେଇଟା ସରକାର ତାଙ୍କୁ ଯାଞ୍ଚରେ ରଖିଛନ୍ତି। ଯେତେବେଳେ ସରକାର ତାକୁ ଯାଞ୍ଚ କରିବେ, ତେବେ ଯାଇକି ହେଇପାରିବ। ନହେଲେ ନିଜ ଥ୍ରୁରୁ ଆପଣ କିଛି କରିପାରିବେନି। ତାହା ବି ଯେତେବେଳେ ଅଫଲାଇନରେ ଭେରିଫିକେସନ ହେବ, ମାର୍ଚ୍ଚ 31 ତାରିଖ ପରେ ଡୋର ଟୁ ଡୋର ସର୍ଭେ ହେବ, ତ ସେତେବେଳେ ମଧ୍ୟ ଆପଣଙ୍କର ହେଇପାରିବ, ଟଙ୍କା ଆସିଯିବ। ତା ଛଡ଼ା ଯେହେତୁ ସରକାର ଏବେ ଦ୍ୱିପହରେ ଆଜି ପଠାଇଛନ୍ତି, ତ ଏ ଟଙ୍କା ଆସିବା ପାଇଁ ଦିନେ 2 ଦିନ ବି ସମୟ ବି ଲାଗିପାରେ। ତ ଆପଣ ୱେଟ୍ କରନ୍ତୁ ଦିନେ 2 ଦିନ। ତାପରେ ଯାହାର ନ ଆସିବ, ତ ଆପଣ ସେତେବେଳେ ସର୍ଭେ ବେଳେ କହିଲେ ମଧ୍ୟ ଟଙ୍କା ମିଳିପାରିବ। ତେବେ ଆପଣମାନଙ୍କୁ ମିଳିଛି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇବେ।